ଆଉ ତାଙ୍କୁ କେତେ ବୟସ? 15 ବର୍ଷ। ଆଉ ତାଙ୍କ ବାପା ନା? ମତିରାମ ଗୌଡ଼। ତାଙ୍କ ସ୍ତ୍ରୀ? ତାଙ୍କ ସ୍ତ୍ରୀ ନା କ'ଣ? ଆଉ ତାଙ୍କ ଭାଇ? ଆଉ ଗୋଟେ ଭାଇ? ଆଉ ତାଙ୍କେ କେଉଁ ଜାଗାରେ ତାଙ୍କ ଜୀବନ? ଆଉ ସେ ପାଖରେ କ'ଣ ଥିଲା ଗୋଟେ ବର ଅଛି? ଆଉ ଲାଷ୍ଟ ଆସିଲା ବେଳକୁ ମଲା ନା ରାସ୍ତାରେ କ'ଣ ହେଇଥିବ ତ ମୁଁ କହିପାରିନି, କିନ୍ତୁ ମେଡ଼ିକାଲ ଆସିଲା ଡକ୍ଟର ଚେକଅପ୍ କଲେ ତାପରେ ହଉ ଠିକ୍ ଅଛି। ଆଜ୍ଞା ଆପଣଙ୍କ ପରିଚୟଟା? ମୋ ନାଁ ବସନ୍ତ କୁମାର ବେହେରା। କେଉଁ ଗାଁ? ପାଲରସୋଲା। କ'ଣ ହେଇଛି କ'ଣ ଯେଉଁ ଆମ ଗାଁର ଗୋଟେ ଲୋକ ଯାଇଥିଲେ ମାନେ ଗାଈ ଚରାଇବା ପାଇଁ, ତାଙ୍କ ନାଁ ମହେଶ୍ୱର ଗୌଡ଼। ସେ ବଜ୍ରାଘାତରେ ମୃତ୍ୟୁବରଣ ଜୋର ଆଉ ଟିକେ ଜୋରରେ ବଜ୍ରାଘାତରେ ମୃତ୍ୟୁବରଣ କରୁଛନ୍ତି। ତାଙ୍କ ନାଁ କ'ଣ? ମହେଶ୍ୱର ଗୌଡ଼।